ଜଙ୍ଗଲ ସୁନ୍ଦର ଦିଶେ, ଗଛ ବୃକ୍ଷ ଭର୍ତ୍ତି ହୋଇଗଲେ ଆହୁରି ସୁନ୍ଦର ଦିଶେ। ଚଢ଼େଇମାନେ ଗଛ ଡାଳରେ ବସି କିଚିରି ମିଚିରି ହୋଇ ଗୀତ ଗାଇଲେ। ହରିଣ ଠେକୁଆ ଖେଳିଲା ବେଳେ ଉଚ୍ଚଡିଆଁ ମାରିଲେ। କାଲି ପରି ଲାଗୁଛି ଏଇ ଜଙ୍ଗଲ ଗଛ ବୃକ୍ଷ ପଶୁପକ୍ଷୀରେ ଭର୍ତ୍ତି ହୋଇଥିଲା। ଆଜି ଦେଖିଲି କାଉ କୋଇଲିର ଶବଦ ନାହିଁ। ହରିଣ ଠେକୁଆ ସପନ ହୋଇଯାଇଛନ୍ତି। କାଁ ଭାଁ କେଇଟା ଥୁଣ୍ଟା ଗଛ ଆକାଶକୁ ଅନେଇ ଦିନ ଗଣୁଛନ୍ତି। କେଉଁଦିନ କାଠଚୋର ଆସି କାଟି ନେବେ। ଜଙ୍ଗଲରୁ ଗଛ ବୃକ୍ଷ କମିଯିବାରୁ ଚଢ଼େଇମାନେ କୁଆଡ଼େ ପଳେଇଲେ ଏକଥା ସତ। ସବୁଠୁ ବଡ଼ ସତ ହେଲା ଚଢ଼େଇମାନେ ଆଉ କେଉଁଠିକୁ ଚାଲିଗଲେ ଦନ୍ତା ହାତୀକୁ ଧରିକି। ଗୋଟେ ଥୁଣ୍ଟା ଗଛ ମୂଳେ ଶୋଇ ବୁଢ଼ା ଦନ୍ତା ହାତୀ କହିଲା, ଠିକ୍ କଥା। ଯେଉଁ ଗଛ ଡାଳରେ ଚଢ଼େଇମାନେ ବସା ବାନ୍ଧି ଅଣ୍ଡା ଦେଉଥିଲେ ମୋତେ ବାସୁଥିଲା। ସାଙ୍ଗେ ସାଙ୍ଗେ ଯାଇ ସେ ଗଛକୁ ଶୁଣ୍ଢରେ ଧରି ଜୋରରେ ହଲଉଥିଲି। ଗଛ ଡାଳରୁ ବସା ସହ ଅଣ୍ଡା ଗୁଡ଼ା ତଳେ ପଡ଼ି ଫାଟି ଯାଉଥିଲା। ଥରେ କାଠହଣା ପଚାରିଲା, ହାତୀ ଭାଇ, ଆମେ ଚଢ଼େଇମାନେ ତୋ ପାଖରେ କି ଦୋଷ କରିଥିଲୁ ଯେ ତୁ ଗଛକୁ ହଲେଇ ଆମ ଅଣ୍ଡା ଗୁଡ଼ାକ ଭାଙ୍ଗି ଦେଉଛୁ? ମୁଁ କହିଥିଲି, ମୋତେ ଭାରି ମଜା ଲାଗୁଛି। ମୋ ସାଙ୍ଗରେ ବେଶୀ ଗପିବୁ ଯଦି ସବୁ ଗଛ ଉପାଡ଼ି ଦେବି। କାଠଚୋରମାନେ ଯେତିକି ଗଛ କାଟି ନଥିବେ ତାଠୁ ଅଧିକ ଗଜା ଶାଳ ଗଛ ମୁଁ ଉପାଡ଼ି ଦେଲି। ଏଥର ଚଢ଼େଇମାନେ ମେଳି କରି ଜଙ୍ଗଲ ଛାଡ଼ି କୁଆଡ଼େ ଚାଲିଗଲେ। ମୁଁ ମନକୁ ମନ କହିଲି, ଯାଉନ, ମୁଁ କ'ଣ ତମକୁ ଅଟକାଉଛି? ମୋର ଇଚ୍ଛା, ମୁଁ ଯାହା କରିବି। ମୋତେ କେହି ଅଟକେଇ ପାରିବେନି। ସେହି ଦିନଠୁ ଏ ଜଙ୍ଗଲଟା ଚଢ଼େଇ ଶୂନ୍ୟ ହୋଇଗଲା। ବୁଢ଼ା ଦନ୍ତା ହାତୀ ଶୋଇଥିବା ଥୁଣ୍ଟା ଗଛଠାରୁ 10 ହାତ ଦୂର ଆଗେ ଖାଲୁଆ ଜାଗାରେ ଶୋଇଥିଲା ବୁଢ଼ା ବାଘ। ପଚାରିଲା, ତୁ ଗଜାଶାଳ ଗଛଗୁଡ଼ା ଉପାଡ଼ୁଥିଲୁ କାହିଁକି? ବୁଢ଼ା ଦନ୍ତା ହାତୀ କହିଲା, ଗର୍ବ ଅହଙ୍କାରରେ, ନିଜକୁ ସବୁଠୁ ବଳୁଆ ବୋଲି ଦେଖେଇ ହେବା ପାଇଁ। ହେଲେ ଆଜି ମୁଁ ଖାଇବାକୁ ନ ପାଇ ଗୋଟିଏ ଜାଗାରେ ପଡ଼ି ରହିଛି। ଉଠିବାକୁ ଚେଷ୍ଟା କଲେ ପଡ଼ିଯାଉଛି। ମୋର ବଳ ଗଳା କୁଆଡ଼େ ଦେହର ହାଡ଼ କେଇ ଖଣ୍ଡକୁ ଚମଡ଼ା ଯାହା ଢାଙ୍କିଛି। ବୁଢ଼ା ବାଘ କହିଲା, ତୁ ଗଛ ପତର ଖାଉ, ଯାହାର ପତର ଖାଉ ତାକୁ ଉପାଡ଼ି ଦେଲୁ। ଏବେ ତ ଜଙ୍ଗଲରେ ଗଛ ନାହିଁ, ଖାଇବାକୁ ପାଇବୁ କେଉଁଠୁ? ବୁଢ଼ା ଦନ୍ତା ହାତୀ କହିଲା, ତୁ କୋଉ ଭଲ କରୁଛୁ କି? ଜଙ୍ଗଲରେ ଗଛ ନାହିଁ, ଏଥିପାଇଁ ତୁ କ'ଣ ଦାୟୀ ନୁହଁ? ବହୁତ କଷ୍ଟରେ ବୁଢ଼ା ବାଘ କଡ଼ ଦେଉଟାଇ କହିଲା, ତୁ ଠିକ୍ କହିଛୁ। ତୋଠୁ ବେଶୀ ଦାୟୀ ମୁଁ। ମୁଁ ମାଉଁସ ଖାଉଥିବା ସମୟରେ ସେମାନେ ଶହ ଶହ ଗଛ କାଟି ନେଲେ। ଯିବା ଆସିବା କରିବା ପାଇଁ ଛୋଟ ଛୋଟ ବୁଦା ବୁଦା କାଟି ସଫା କରିଦେଲି। ହରିଣ ଠେକୁଆଙ୍କୁ ଗୋଡ଼େଇବା ବେଳେ ସେମାନେ ବୁଦା ଭିତରେ ଲୁଚି ଯାଉଥିଲେ। ବୁଦା ନଥିବାରୁ ମୁଁ ଯାହାକୁ ଗୋଡ଼ଉଥିଲି ସହଜରେ ଧରି ପକାଉଥିଲି। ମୋତେ ଡରିକି ହରିଣ ଠେକୁଆମାନେ ରାତାରାତି କୁଆଡ଼େ ପଳାଇଲେ। ସେଦିନଠୁ ମୁଁ ପେଟ ପୁରା ଖାଇବାକୁ ପାଇଲିନି। ଧୀରେ ଧୀରେ ଦୁର୍ବଳ ହୋଇଗଲି। ଆଉ କେଉଁ ଜଙ୍ଗଲକୁ ଯିବାକୁ ସାହସ ହେଲାନି। ଭୁଲ କାମ କରିଥିଲି ବୋଲି ଏବେ ଦଣ୍ଡ ପାଉଛି। ନ ଖାଇ ନ ପିଇ ଏଇ ଖାଲୁଆ ଜାଗାରେ ପଡ଼ି ରହିଛି। ମୋ ଦେହରେ ପଳେ ମାଂସ ନାହିଁ, ଚମଡ଼ା ଖଣ୍ଡେ ଯାହା ଦେହକୁ ଢାଙ୍କିଛି। ବୁଢ଼ା ଦନ୍ତା ହାତୀ କହିଲା, ଦେଖ ବାଘ, ଦେହରେ ବଳ ଥିଲା ବେଳେ ଆମେ ବି କ'ଣ ବହୁତ ଥର ଲଢ଼େଇ କରିକି ଖଣ୍ଡିଆ ଖାବରା ହୋଇଛେ। ତୋର ଶୁଣ୍ଢ ପାଇଁ ତୋର ଭାରି ଇଚ୍ଛା ଥିଲା ମୋ ଶୁଣ୍ଢ ମାଉସ ଖାଇବାକୁ। ମୋ ଶୁଣ୍ଢରୁ ଅଧେ ଖାଇଦେଇ ଭୋକ ମାରିଦେ। ବୁଢ଼ା ବାଘ କହିଲା, ମୋତେ ଥଟ୍ଟା କରୁଛୁ? ଦେହରେ ବଳ ନାହିଁ ବୋଲି ଉଠି ପାରୁନି। ଥରେ ଶୁଣ୍ଢରେ ବାଡ଼େଇ ମୋର ଗୋଟାଏ ଆଖିକୁ ଛେଚରା କରିଦେଇଥିଲୁ। ସେଇଠୁ ସେ ଆଖିକୁ ଜମା ଦେଖାଯାଉନି। ଏଇ କେଇଦିନ ହେଲା ଭଲ ଆଖିଟା ବି ଖରାପ ହୋଇଗଲା। ମୁଁ ଏବେ ଅନ୍ଧ। ଦାନ୍ତ ଗୁଡ଼ା ଗୋଲ ଗୋଲ ହେଇ ଗଳି ପଡ଼ିଲା। ତୋର ଶୁଣ୍ଢରୁ ଅଧେ ଖାଇବି କ'ଣ ସେ କଥା ମନରୁ ପୋଛି ଦେଇଛି। ଆରେ ହାତୀ, ତୁ କ'ଣ ମୋ ପାଖାପାଖି କେଉଁଠି ଶୋଇଛୁ ନା କ'ଣ? ମୋ କଥା ତୁ ଶୁଣି ପାରୁଛୁ ନା? ବୁଢ଼ା ଦନ୍ତା ହାତୀ କହିଲା, ହଁ, ମୁଁ ତୋର ସବୁ କଥା ଶୁଣିପାରୁଛି। ତୋର ଏମିତି ଅବସ୍ଥା ହେଇଥିବ ଜାଣିନଥିଲି, ବୁଝିଲୁ ନା?
ତୋ ଅବସ୍ଥା ଯାହା ମୋ ଅବସ୍ଥା ବି ସେଇଆ। ଛାଡ଼ ସେ କଥା। ବେଳେବେଳେ ପଛ କଥାଗୁଡ଼ା ମନେ ପଡ଼ିଲେ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏସବୁ ଖରାପ କାମର ଫଳ। ଚାହିଁଲେ କିଛି କରିହେବନି। ବୁଢ଼ା ବାଘ କହିଲା, ତୁ ଠିକ୍ କଥା କହିଲୁ। ଦେହରେ ବଳ ଥିଲା ବେଳେ କେବେ ବି ଏକଥା ଭାବିନି। ଏବେ ଭାବିଲେ ଲାଭ କ'ଣ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବା। ଧନ୍ୟବାଦ।